ପୂଜା ସମୟରେ ଘଣ୍ଟି ବାଜିଲେ ଶୁଭ ନା ଅଶୁଭ ହୋଇଥାଏ? ପ୍ରଥମଟି ହେଲା, ଦେବତାମାନେ ଘଣ୍ଟି, ଶଙ୍ଖ ଏବଂ ମୃଦଙ୍ଗ ଇତ୍ୟାଦିର ଶବ୍ଦ ଶୁଣିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟରେ ହେଲା, ଘଣ୍ଟି ବଜାଇଲେ ଦେବତାଙ୍କ ମୂର୍ତ୍ତିରେ ଚେତନା ଆସିଥାଏ, ସେ ଜାଗ୍ରତ ହୋଇଥାନ୍ତି ଏବଂ ପୂଜା କରୁଥିବା ବ୍ୟକ୍ତିର ପ୍ରାର୍ଥନାକୁ ଧ୍ୟାନର ସହ ଶୁଣନ୍ତି, ଯାହାଦ୍ୱାରା ପୂଜାର ପ୍ରଭାବ ବଢ଼ିଥାଏ। ତୃତୀୟରେ ହେଲା, ସ୍କନ୍ଦ ପୁରାଣ ଅନୁଯାୟୀ ଘଣ୍ଟିରୁ ଯେଉଁ ଶବ୍ଦ ବାହାରିଥାଏ, ତାହା ଓମ୍ ଶବ୍ଦ ସହ ସମାନ ହୋଇଥାଏ। ତେଣୁ ମନ୍ଦିରରେ ଯଦି କେହି ଘଣ୍ଟି ବଜାଇଥାଏ, ତାଙ୍କୁ ଓମ୍ ଉଚ୍ଚାରଣ କରିବାର ପୁଣ୍ୟ ପ୍ରାପ୍ତ ହୁଏ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।